ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସନ୍ଦୀପ ସାହୁ ସେ କେବଳ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିନାହାନ୍ତି, ସେ ଅନେକ ସ୍ତମ୍ଭ ମଧ୍ୟ ଲେଖିଛନ୍ତି। ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଉ ସବୁଠୁ ଆଗ୍ରହର ବିଷୟ ହେଉଛି BBC ଭଳି ଅନ୍ତର୍ଜାତୀୟ ମିଡ଼ିଆରେ ସେ 25 ବର୍ଷରୁ ଉର୍ଦ୍ଧ୍ୱ କାଟି ସାରିଲେଣି। ଖାଲି ଏତିକି ନୁହଁ, ଅତି ନିକଟରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଏକ ଜୀବନୀ ମଧ୍ୟ ସେ ଲେଖିଛନ୍ତି। ଏଣୁ ସନ୍ଦୀପ ବାବୁଙ୍କ ବିଷୟରେ କହିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ତାଙ୍କର ଅଭିଜ୍ଞତା ବହୁତ ରିଚ୍, ଏବଂ ତାଙ୍କଠୁ ଆମେ ବହୁତ କିଛି ପ୍ରେରଣା ପାଇପାରିବା, ଯୁବପିଢ଼ି ପାଇପାରିବେ। ତେଣୁ ଆଜି ତାଙ୍କୁ ଆମେ ପାଖରେ ପାଇ ବହୁତ ଆନନ୍ଦିତ। ଆମେ ସନ୍ଦୀପ ବାବୁଙ୍କ NNS ଷ୍ଟୁଡିଓକୁ ସ୍ୱାଗତ କରୁଛୁ। ଲାଇଫ୍ର ଗୋଟେ ଏମିତି ମୁହୂର୍ତ୍ତ କହନ୍ତୁ ଯେଉଁଟାକି କଠିନ ସମୟରେ ଇଏ କଲେ, ମାନେ ଦେଇକି ଗତି କଲେ ମଧ୍ୟ ସେଇଟା ଆପଣଙ୍କୁ ମାନେ ଖୁସି କରେଇଛି। ଏଇ ଆପଣ ପେସାଗତ ଜୀବନ କଥା କହୁଛି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି, ନିଜକୁ ପ୍ରେଜେଣ୍ଟ କରେଇଛନ୍ତି, କିନ୍ତୁ ତଥାପି ଡିଫିକଲ୍ଟ ହେଲେ ବି ସେ ଯେଉଁ ପ୍ଲେଜର୍ଟା କହନ୍ତି, ପ୍ଲେଜର୍ ଅଫ୍ ୟୋର୍ ସୋଲ୍, ସେଇଟା ଆପଣ ଅନୁଭବ କରିଛନ୍ତି, ଚାହେ ଛୋଟ ହଉ ୟା ବଡ଼ ହଉ ଇନ୍ସିଡେଣ୍ଟ। ମୋର ମନେ ପଡ଼ୁଛି 2012 ମାର୍ଚ୍ଚ ମାସରେ, ଆପଣଙ୍କର ମନେ ଥିବ, ଦୁଇ ଜଣ ଇଟାଲୀର ଦୁଇ ଜଣ ପର୍ଯ୍ୟଟକ ତାଙ୍କୁ ମାଓବାଦୀମାନେ ଅପହରଣ କରି ନେଲେ ଏବଂ ପଣବନ୍ଦୀ କରିକି ରଖିଲେ। ସରକାର ପୁରା, ଯେହେତୁ ବିଦେଶୀ ନାଗରିକ ସେଥିରେ ସମ୍ପୃକ୍ତ, ତେଣୁକରି ପୁରା ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା ସେଇଟା। ଭାରତ ସରକାର, ଇଟାଲୀ ସରକାର ସମସ୍ତେ ତା ଭିତରେ ଇନଭଲ୍ଭ ହେଇଗଲେ। ଏବଂ ସେତେବେଳେ ଯିଏ ଏଠିକାର ଓଡ଼ିଶା ମାଓବାଦୀ ୟୁନିଟ୍ର ଯିଏ ମୁଖ୍ୟ ଥିଲେ କମ୍ରେଡ୍ ସବ୍ୟସାଚୀ ପଣ୍ଡା, ତାଙ୍କ ସହିତ ଆଗରୁ ଆମର ଥରେ ଯୋଗାଯୋଗ ହେଇଛି। କନ୍ଧମାଳ ରାଇଟ୍ ବେଳେ ସେ ଗୋଟେ ଡାକିଥିଲେ ଆମର କିଛି ସାମ୍ବାଦିକଙ୍କୁ, ମୁଁ ସେତେବେଳେ ଯାଇଥିଲି, BBC ତରଫରୁ ଇଣ୍ଟରଭ୍ୟୁ କରିକି ଆସିଥିଲି। ତ ସିଏ ଖବର ପଠାଇଲେ, 3 ଜଣ ସାମ୍ବାଦିକ ଏଠୁ ଭୁବନେଶ୍ୱରରୁ ଆମେ ଡକା ହେଇକିରି ଗଲୁ। ସେ କହିଲେ ଯେ ସେତେବେଳକୁ ସେ ପଣବନ୍ଦୀ କରିକି ରଖିସାରିଲେଣି, ସେ 2 ଜଣଙ୍କୁ ବୋଧେ 4-5 ଦିନ ହେଇଗଲାଣି। ତାପରେ ସରକାର ତାଙ୍କୁ ଆପିଲ୍ ବାରମ୍ବାର କରୁଛନ୍ତି ଯେ ତାଙ୍କୁ ଛାଡ଼ିଦିଅ ଛାଡ଼ିଦିଅ ବୋଲି, ସେ କିନ୍ତୁ ଛାଡ଼ୁନଥିଲେ। ତାପରେ ଦିନେ ଖବର ଆସିଲା ଏଠୁ ଆଉ 2 ଜଣ ସାମ୍ବାଦିକ, ଜଣେ ସମ୍ପଦ ମହାପାତ୍ର ଯିଏ NDTV ସେତେବେଳେ ବ୍ୟୁରୋ ଚିଫ୍ ଥିଲେ, ଏବଂ ଦୟାନିଧି ଦାସ OTV, ଆମେ 3 ଜଣ ଗଲୁ। ସେ କହିଲେ ଯେ ଜଣେ ପଣବନ୍ଦୀଙ୍କୁ ଆମେ ହ୍ୟାଣ୍ଡଓଭର କରିଦେବୁ ଆଜ୍ ଏ ଗୁଡ୍ୱିଲ୍ ଜେଷ୍ଚର୍ ଟୁ ଦ ଗଭର୍ଣ୍ଣମେଣ୍ଟ, ସୋ ଦ୍ୟାଟ୍ ଆମର ଯେଉଁ ଦାବି ଗୁଡ଼ାକ ଅଛି ସେ ପୂରଣ କଲେ ବାକି ଜଣକୁ ଛାଡ଼ିବୁ। ଏବଂ ସେ ଯେଉଁ ଗଲୁ ଆମେ, ଆମେ ଦାରିଙ୍ଗବାଡ଼ି ଗଲୁ। ଦାରିଙ୍ଗବାଡ଼ିରୁ ଗାଡ଼ିରେ ଗୋଟେ ଜାଗାରେ ଯାଇକିରି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁଠି ଆମର ଗାଇଡ଼, ଜଣେ ମାଓବାଦୀ ମାନେ ଗୋଟେ ଗାଇଡ଼ ପଠାଇଥିଲେ ଯିଏକି ଆମକୁ ବାଟ କଢ଼େଇକିରି ନେବ ତାଙ୍କ କ୍ୟାମ୍ପ ଯାଏ। ଆଉ ସେ ଯେଉଁ ଜର୍ଣ୍ଣି ପ୍ରଦୀପ୍ତ ବାବୁ, ମାନେ ଆମେ ବୋଧେ ଉପରଳା 4:30 ବେଳେ ଚାଲିବା ଆରମ୍ଭ କଲୁ, ଏବଂ ତା ପରଦିନ ଦିନ 3 ବେଳେ ଆମେ ଯାଇକିରି ପହଞ୍ଚିଲୁ ତାଙ୍କ କ୍ୟାମ୍ପରେ ପାହାଡ଼ ଉପରେ। 16-17 ଘଣ୍ଟା ଖେଳ ଚାଲିଛୁ, ଖିଆ ନାହିଁ ପିଆ ନାହିଁ, ଯାହା ନେଇଥିଲୁ ବିସ୍କୁଟ ଫିସ୍କୁଟ ସବୁ ସରିଗଲା, ପାଣି ସରିଗଲା, ସବୁ ସରିଗଲା, ମାନେ ଭୋକରେ ଶୋଷରେ ଯେଉଁ ଅବସ୍ଥାରେ ଆମେ ଯାଇଛୁ, ମାନେ ଗୋଟେ ସମୟରେ ଲାଗିଲା ଆଉ ବୋଧେ ଚାଲି ହେବନି, କିନ୍ତୁ ତଥାପି ପୁଣି କିଛି ସମୟ ରେଷ୍ଟ ନେଇକିରି ପୁଣି ଚାଲିଛୁ। 16 ଜଙ୍ଗଲରେ ପହଞ୍ଚିବା ପାଇଁ ଫିଲ୍, ସେ ପୁଣି ପାହାଡ଼ ଉପରେ ଚଢ଼ିବେ, ପୁଣି ଓହ୍ଲେଇବେ, ପୁଣି ଚଲିବେ, ପୁଣି ଓହ୍ଲେଇବେ, ଏମିତି କରିକରି, ମାନେ ପ୍ଲେନ୍ ରୋଡ଼ ବି ନୁହେଁ, ଜଙ୍ଗଲ ଭିତରେ। ତା ପରଦିନ ଯାଇକିରି ପହଞ୍ଚିଲୁ, ସେଦିନ ରହିଲୁ ମାଓବାଦୀ କ୍ୟାମ୍ପରେ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଆମେ କଲୁ ତାଙ୍କ ସାଙ୍ଗରେ। ଏବଂ ତା ପରଦିନ ଯେତେବେଳେ ଧରିକିରି ଆସିଲୁ ସେ ପଣବନ୍ଦୀଙ୍କୁ, ଜଣେ ପଣବନ୍ଦୀଙ୍କୁ, ମାନେ ସବୁବେଳେ ଆମେ, ମୋ ମୁଣ୍ଡକୁ ସେଇ ଜିନିଷଟା ଆସିଲା, ସେତେବେଳେ ସୋରଡ଼ାରେ ଆସିକି ପହଞ୍ଚିଲୁ, ସବୁ ପୁଲିସ ସେଇଠି ଥାଆନ୍ତି, ସେମାନେ ମନା କରିଥିଲେ ଯେ ପୁଲିସ ବା ସରକାରଙ୍କୁ ଆମେ ହ୍ୟାଣ୍ଡଓଭର କରିବୁନି, ଆମେ ସେଇ ସାମ୍ବାଦିକ ବନ୍ଧୁ ଯାହାଙ୍କ ଉପରେ ଆମର ବିଶ୍ୱାସ ଅଛି ତାଙ୍କୁ ହ୍ୟାଣ୍ଡଓଭର କରିବୁ ଏବଂ ସିଏ ସରକାରଙ୍କୁ ହ୍ୟାଣ୍ଡଓଭର କରିବେ। ତ ଆମେ ତାଙ୍କୁ ଧରିକିରି ଆସିଲୁ, ସୋରଡ଼ାରେ ସବୁ କ୍ୟାମ୍ପ ଲାଗିଥାଏ ତାଙ୍କର IBରେ, ସେଇଠି ପୁଲିସ IG ସମସ୍ତେ ଥାଆନ୍ତି, ଏବଂ ସେଇଠି ତାଙ୍କୁ ପୁଲିସକୁ ହ୍ୟାଣ୍ଡଓଭର କଲୁ। ସେତେବେଳେ ମୋତେ ବି ଜଣେ ଇଣ୍ଟରଭ୍ୟୁ କରୁଥିଲେ, OTV ଜଣେ ରିପୋର୍ଟର ମରିଗଲେଣି, ଅରିନ୍ଦମ ଦାସ ବୋଲି, ସିଏ ପଚାରିଲେ ଆପଣଙ୍କୁ କେମିତି ଲାଗୁଛି, ଇଏ ଅନୁଭୂତି କେମିତି, ମାନେ ଅନ୍ୟ ରିପୋର୍ଟିଂ ଅନୁଭୂତି ଅପେକ୍ଷା ଏଇଟା କେମିତି ଅଲଗା। ମୁଁ କହିଲି ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଅନୁଭୂତି, ଏଇଥିପାଇଁ ଯେ ଆମେ ଯେତେବେଳେ ରିପୋର୍ଟିଂ କାମରେ ଯାଉ, ଗ୍ରାଉଣ୍ଡକୁ ଯାଉ,
ଫେରିଲା ବେଳେ ଗୋଟେ ଷ୍ଟୋରିଟିଏ ଧରିକିରି ଆସୁ, କାହାଣୀଟିଏ ଧରିକିରି ଆସୁ, ଯେଉଁଟା ଆମେ ଖବରକାଗଜରେ ବା ଟିଭିରେ ବା ରେଡ଼ିଓରେ କହୁ ଲେଖୁ। ଏଠି କିନ୍ତୁ ଜୀବନ୍ତ ମଣିଷ ଗୋଟେ ଧରିକିରି ଆସୁଛି, କାହାଣୀ ଖାଲି ନୁହଁ, ଗୋଟେ ଜୀବନ୍ତା ମଣିଷକୁ ମୁଁ ଧରିକିରି ଆସୁଛି। ସେ ଗୋଟେ ଅନନ୍ୟ ଅନୁଭୂତି, ଗୋଟେ ସାମ୍ବାଦିକ ଯେ ମାନେ ଏଭଳି ଗୋଟେ କ୍ଷେତ୍ରରେ ଏତେ ଏଇଭଳି ଭୂମିକା ମିଳିପାରେ କେବେ, ସେଟା ମୁଁ ଆଗରୁ କେବେ ଚିନ୍ତା କରିନଥିଲି, ଏବଂ ସେଇଆ ହିଁ ହେଲା। ତା ପୂର୍ବରୁ ଯେତେବେଳେ ତାର ବର୍ଷେ ପୂର୍ବରୁ ଆପଣଙ୍କର ମନେ ଥିବ, ମାଲକାନଗିରି କଲେକ୍ଟର ଥିଲେ ଯେତେବେଳେ ବିନିଲ କ୍ରିଷ୍ଣା, ଯିଏ ଏବେ ସ୍ପୋର୍ଟସ ସେକ୍ରେଟେରୀ ଅଛନ୍ତି, ସିଏ ଅପହରଣ ହେଇଯାଇଥିଲେ, ମାଓବାଦୀ ଅଞ୍ଚଳରେ ବୁଲାବୁଲି କରୁଥିଲେ, ଜଣେ ଜୁନିୟର ଇଞ୍ଜିନିୟରଙ୍କ ସହିତ ସିଏ କିଡ଼ନାପ୍ ହେଇଗଲେ, ସିଏ ବି 9 ଦିନ ରହିଲେ ମାଓବାଦୀଙ୍କ କ୍ୟାମ୍ପରେ। ସେତେବେଳେ ସେଠୁ ସରକାରଙ୍କ ସହିତ ନେଗୋସିଏସନ୍ ତାଙ୍କର ଚାଲିଥାଏ, 3 ଜଣ ନେଗୋସିଏଟର୍ ଆପଏଣ୍ଟ ହେଇଥାନ୍ତି, 2 ଜଣ ଆସିଥାନ୍ତି ହାଇଦ୍ରାବାଦରୁ, ଜଣେ ଦଣ୍ଡପାଣି ମହାନ୍ତି, 3 ଜଣ ବସିକି ସରକାର ଆଉ ମାଓବାଦୀଙ୍କ ଭିତରେ ମଧ୍ୟସ୍ଥତା କରୁଥାନ୍ତି, ଏବଂ ତାଙ୍କ ଭିତରେ ମୋଟାମୋଟି ଗୋଟେ ଆଗ୍ରିମେଣ୍ଟ ହେଇଯାଇଥିଲା ଯେ କାଲି ସକାଳେ ସେମାନେ ଛାଡ଼ିବେ, ବିନିଲ କ୍ରିଷ୍ଣଙ୍କୁ ରିଲିଜ୍ କରିବେ, ଏଇ ଏଇ ଡିମାଣ୍ଡ ସବୁ ଫୁଲଫିଲ୍ ହେବ। ତ ସରକାର କିଛି ଡିମାଣ୍ଡ ତାଙ୍କର ଫୁଲଫିଲ୍ କରିଲେ, କିନ୍ତୁ ସଡ଼ନ୍ଲି ସନ୍ଧ୍ୟାବେଳେ ମୁଁ ମୋର ଷ୍ଟୋରି ଲେଖାଲେଖି କରୁଛି, ହଠାତ୍ ଗୋଟେ ଫୋନ୍ ପାଇଲି, ହୋମ୍ ସେକ୍ରେଟେରୀ ନିଜେ ଫୋନ୍ କରିଛନ୍ତି ଏବଂ ମୋତେ କହିଲେ, ସନ୍ଦୀପ ବାବୁ ଆପଣ ଟିକେ ଗେଷ୍ଟ ହାଉସ୍ ପଳେଇ ଆସନ୍ତୁ, ଷ୍ଟେଟ୍ ଗେଷ୍ଟ ହାଉସ୍। ମୁଁ କହିଲି, ସାର୍ ମୁଁ ତ ଗୋଟେ ଷ୍ଟୋରିରେ ବ୍ୟସ୍ତ ଅଛି, ଏବେ ତ ଯାଇପାରିବିନି। ନା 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 ନା, ଆପଣ ତୁରନ୍ତ ମାନେ ବସିବା ଜାଗାରୁ ଉଠିକି ପଳେଇ ଆସନ୍ତୁ, କାରଣ ଇଏ ଷ୍ଟୋରି ଆପଣ ସେ ଷ୍ଟୋରି କିଛି ନୁହଁ, ଏଇଟା ହିଁ ସବୁଠୁ ବଡ଼ ଷ୍ଟୋରି ଆପଣଙ୍କ ପାଇଁ ହେବ, ଆସନ୍ତୁ। ମୁଁ ଯାଇକି ପହଞ୍ଚିଲା ବେଳକୁ ହୋମ୍ ସେକ୍ରେଟେରୀ ଏବଂ ଆଉ 2 ଜଣ ସିନିୟର IAS ଅଫିସର, ଏଇ 3 ଜଣ ଯାକ ଯେଉଁ ନେଗୋସିଏଟର ମଧ୍ୟସ୍ଥି, ସେମାନେ ସବୁ ବସିଛନ୍ତି, ଭାରି ବ୍ୟସ୍ତ ବିବ୍ରତ ହେଇକି ବସିଛନ୍ତି। ତାପରେ ବୁଝିଲି ଘଟଣା କ'ଣ ନା, ସେ ଯେଉଁ ଡିମାଣ୍ଡ ସବୁ ଗଭର୍ଣ୍ଣମେଣ୍ଟ ସରକାର ପୂରଣ କରିସାରିଥିଲେ, ତା ବାହାରେ ଆଉ 2-3 ଡିମାଣ୍ଡ ସେମାନେ କରିଦେଇଛନ୍ତି, ବଢ଼େଇ ଦେଇଛନ୍ତି, କହିଛନ୍ତି ଏଇଗୁଡ଼ା ଫୁଲଫିଲ୍ ନକଲେ ଆମେ ଛାଡ଼ିବୁନି, ଏବଂ ଇଏ ଚାହୁଁଛନ୍ତି ତାଙ୍କୁ ଗୋଟେ ଆପିଲ୍ କରିବା ପାଇଁ। ପ୍ରଫେସର ହରଗୋପାଳ ମରିଗଲେଣି ଏବେ, ଜଣେ ପ୍ରଫେସର ହରଗୋପାଳ ରାଓ ଆଉ ଜଣେ ଥିଲେ ସୋମେଶ୍ୱର ରାଓ, ସେ 2 ଜଣ ଥିଲେ ହାଇଦ୍ରାବାଦରୁ ଆସିଥିଲେ ନେଗୋସିଏଟ୍ କରିବା ପାଇଁ। ତ ପ୍ରଫେସର ହରଗୋପାଳ ରାଓ ମୋତେ କହିଲେ ଯେ ମାନେ ୱି ୱାଣ୍ଟ ଟୁ ମେକ୍ ଆନ୍ ଆପିଲ୍ ଟୁ ଦ ମାଓଇଷ୍ଟ, ଯେ ଏଇ ଲାଷ୍ଟ ମିନିଟ୍ରେ ଏମିତି ଡିମାଣ୍ଡ କର ନାହିଁ, ତୁମେ କମିଟମେଣ୍ଟ କରିଛ ତାଙ୍କୁ ଛାଡ଼ିବା ପାଇଁ, ଛାଡ଼ିଦିଅ, ଏବଂ ତୁମର ଯେଉଁ ନୂଆ ଡିମାଣ୍ଡ ତା ବାବଦରେ ଆମେ ସରକାର ସହାନୁଭୂତିର ସହିତ ବିଚାର କରିବେ, ତୁମେ ଆଉ ଏ ସମୟରେ ଆଉ ଇଏ କରନି, ୱି ୱାଣ୍ଟ ଟୁ ଆପିଲ୍ ଟୁ ଦ ମାଓଇଷ୍ଟ। କିନ୍ତୁ କେମିତି ଆପିଲ୍ କରିବୁ, ତାଙ୍କ ସାଙ୍ଗରେ ତ କୌଣସି ପ୍ରତ୍ୟକ୍ଷ ଯୋଗାଯୋଗ ସମ୍ଭବ ହେଉନାହିଁ, ସେ ଜଙ୍ଗଲ ଭିତରେ ରହିଛନ୍ତି, ଫୋନ୍ ଲାଗିବନି ସେଠି। ସେଠୁ ସେ କହିଲେ ଯେ BBC ଜରିଆରେ ଆମେ ତାଙ୍କୁ ଆପିଲ୍ଟା କରିବୁ, ଏବଂ ସେଇଆ ହିଁ ହେଲା। ସେ ତାଙ୍କ ଆପିଲ୍ଟା ମୁଁ ରେକର୍ଡ କଲି, ସେଦିନ ରାତିରେ ବୁଲେଟିନ୍ରେ ବାଜିଲା, ତା ପରଦିନ ସକାଳେ ବାଜିଲା, ଏବଂ 8:30 ବେଳକୁ ମୁଁ ଖବର ପାଇଲି ଯେ ସେମାନେ ଛାଡ଼ି ଦେଇଛନ୍ତି। ସେଇଟା ଗୋଟେ ମୋ ପାଇଁ ମାନେ ଗୋଟେ ସାମ୍ବାଦିକ ହିସାବରେ ମୋର ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ମରଣୀୟ ଘଟଣା, ଏଇଥିପାଇଁ ଯେ ମୋର ଗୋଟିଏ ଛୋଟିଆ ଭୂମିକା ସେଥିରେ ଥିଲା, ଯଦିଓ ମୋ ସଂସ୍ଥା ପାଇଁ ମୁଁ ସେଇ ମୋତେ ଡକା ହେଲା, ମୋର ବ୍ୟକ୍ତିଗତ ଭାବରେ ମୋର କିଛି ସେଥିରେ କଣ୍ଟ୍ରିବ୍ୟୁସନ୍ ନାହିଁ, କିନ୍ତୁ ଯେହେତୁ ସେ BBC ରେଡ଼ିଓ ସେମାନେ ଫେଥ୍ଫୁଲି ଶୁଣନ୍ତି, ସେ ଯେହେତୁ ଜଙ୍ଗଲ ଭିତରେ ଖବରକାଗଜ ପାଆନ୍ତିନି, TV ପାଆନ୍ତିନି, ଅନ୍ୟ କିଛି ପାଆନ୍ତିନି, BBC ରେଡ଼ିଓଟା କିନ୍ତୁ ଲାଗେ, ଏବଂ ସେ BBC ରେଡ଼ିଓ ଜରିଆରେ ହିଁ ତାଙ୍କୁ ଆପିଲ୍ଟା କରାହେଲା, ସେ ଗ୍ରହଣ କଲେ ଏବଂ ସେ ଫାଇନାଲି ଛାଡ଼ିଲେ ବିନିଲ କ୍ରିଷ୍ଣାଙ୍କୁ, ସେ ରିଲିଜ୍ ହେଇକିରି ଆସିଲେ। ସେଇଟା ମୋତେ ଗୋଟେ ବହୁତ ଆତ୍ମସନ୍ତୋଷ ଦେଇଥିଲା, ଏବଂ ମୋତେ ଲାଗିଥିଲା ଯେ ହଁ, ସାମ୍ବାଦିକତା ଖାଲି ଲେଖିବା ନୁହେଁ, ତାଠୁ ବି ଅଧିକା କିଛି ଭୂମିକା ସାମ୍ବାଦିକର ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ସମୟରେ ଗୋଟେ କମ୍ୟୁନିକେସନ ଆସେ। ଆଚ୍ଛା, ଏଇ ତ ବହୁତ ଲୋକ ଆଜିକାଲି ଦେଖିବେ ଆମର ସବୁ ଇଣ୍ଟରଭ୍ୟୁ ଗୁଡ଼ାକରେ ରାପିଡ୍ ଫାୟାର ଇଏ ସବୁ ଜିନିଷ, ମୁଁ ସେମିତି କିଛି ଆପଣଙ୍କୁ ନାହିଁ, ମୁଁ ଖାଲି ଆପଣଙ୍କଠୁ 1-liner 2-liner କେତେଟା ଶୁଣିବାକୁ ଚାହିଁବି, ଜୀବନର ଇଣ୍ଟରେଷ୍ଟିଂ ଫ୍ୟାସେଟ୍ସ ଆମ ଅଡ଼ିଏନ୍ସ ଦର୍ଶକ ବି ଆପଣଙ୍କୁ ଜାଣିବାକୁ ଚାହିଁବେ, କାହିଁକିନା ଆପଣଙ୍କର ବହୁତ ରିଚ୍ ଏକ୍ସପିରିଏନ୍ସ ଅଛି। ତ ମୁଁ ଗୋଟେ ପଚାରିବାକୁ ଚାହୁଁଛି ଯେ ମାନେ ସକ୍ସେସ୍କୁ ଆପଣ କେମିତି ରେଟ୍ କରନ୍ତି, ସକ୍ସେସ୍ ସଫଳତାର ମାନେ କ'ଣ ବୁଝନ୍ତି? ସଫଳତା କହିଲେ, ଯଦି ଆପଣ ସକାଳୁ ଉଠିକିରି
ଆଇନାରେ ନିଜ ମୁହଁ ଦେଖିଲା ବେଳକୁ ଆପଣଙ୍କୁ ଲାଗୁଛି ଯେ ଆପଣ ଯାହା ନିଜ ପାଇଁ ଲକ୍ଷ୍ୟ ସ୍ଥିର କରିଥିଲେ ସେ ଲକ୍ଷ୍ୟ ପଥରେ ଆପଣ ଠିକ୍ ଭାବରେ ଅଗ୍ରଗତି କରୁଛନ୍ତି, ସେଇଟା ହିଁ ସଫଳତା ମୋ ପାଇଁ। ଦୁନିଆ କ'ଣ କହୁଛି ନ କହୁଛି ସେଇଟା ମୋ ପାଇଁ ବିଶେଷ ପ୍ରାସଙ୍ଗିକ ନୁହଁ। ମୁଁ ଯଦି ମୋ ରାସ୍ତାରେ ଠିକ୍ ଅଛି, ମୁଁ ଯଦି ମୋର ମୁହଁକୁ ମୁହଁ ମିଶାଇକିରି ଦେଖିପାରୁଛି, ତାହେଲେ ସେଇଟା ହିଁ ମୋ ପାଇଁ ସଫଳତା। ଯଦି ଈଶ୍ୱର ଆପଣଙ୍କୁ ଏମିତି ଗୋଟେ ପାୱାର ଦିଅନ୍ତି କିମ୍ବା ଗୋଟେ କୃପା କରନ୍ତି, ଆପଣ ଗୋଟେ ଘଟଣା ଜୀବନରେ ତାକୁ ବଦଳେଇ ଦେବାକୁ ଚାହିଁବେ ଆପଣଙ୍କ ଲାଇଫ୍ରେ, ଏମିତି ଗୋଟେ ଘଟଣା କୁହନ୍ତୁ ଯେଉଁଟାକୁ ଆପଣ ବଦଳେଇ ଦେବାକୁ ଚାହିଁବେ। ସେଇଟା ଯଦି କହିବେ ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ଯେ କନ୍ଧମାଳରେ ଯେଉଁ ରାୟଟ୍ ହେଲା ତାକୁ ଯଦି ମାନେ କୌଣସି ବାଟରେ ମୁଁ ପ୍ରିଭେଣ୍ଟ କରିଦେଇପାରନ୍ତି ମୁଁ ବୋଧେ ବହୁତ ଖୁସି ହେଇଥାନ୍ତି। ଆଚ୍ଛା, ସେଇ ଇନ୍ସିଡେଣ୍ଟଟାକୁ ଆପଣ ରିଭର୍ଟ ବ୍ୟାକ୍ କରିବାକୁ ଚାହିଁବେ। ଓଡ଼ିଶାର ଗୋଟେ ସାମ୍ବାଦିକ, ଆଜିକାଲି ତ କମ୍ୟୁନିକେସନ୍ ଦୁନିଆ, ସମସ୍ତେ ସବୁଠି ପ୍ରେଜେଣ୍ଟ, ସବୁ ଜିନିଷ ଜାଣିବେ। ଗୋଟିଏ ଓଡ଼ିଆ ସାମ୍ବାଦିକଟେ ବିଶ୍ୱ ଦରବାରରେ କେଉଁ ଜିନିଷକୁ ନେଇକରି ଆମେ ଆଜି ଗର୍ବ କରିପାରିବା? ସାମ୍ବାଦିକତା ବୃତ୍ତିକୁ ନେଇକି ନା ଓଡ଼ିଶାକୁ ନେଇକିରି? ନାଇଁ, ବୋଥ୍, ମାନେ ନ୍ୟାଚୁରାଲି ଗୋଟେ ସାମ୍ବାଦିକତା ବୃତ୍ତିକୁ ନେଇକି ଓଡ଼ିଶାରେ କାମ କରୁଥିବାର ଯେଉଁ ଏକ୍ସପିରିଏନ୍ସ, ତାକୁ ନେଇକରି ଆମେ ବିଶ୍ୱରେ କ'ଣ କେଉଁ ଇଏ ଉପରେ ଗର୍ବ ଅନୁଭବ କରିପାରିବା? ଦେଖନ୍ତୁ, ଆମ ଓଡ଼ିଶାରେ ତ ଏମିତି ଗର୍ବ କରିବା ପାଇଁ ବହୁତ କିଛି ଅଛି, କିନ୍ତୁ ସାମ୍ବାଦିକତା ବୃତ୍ତିକୁ ନେଇକି ଗର୍ବ କରିବାରେ ବହୁତ କିଛି ଅଛି ବୋଲି ମୋତେ ଲାଗୁନାହିଁ। କିନ୍ତୁ ଆମ ଭାଷା, ଆମର ସଂସ୍କୃତି, ଆମର ଇତିହାସ, ଆମର ଐତିହ୍ୟ, ତାକୁ ନେଇକରି ଗର୍ବ କରିବାର ଅନେକ କାରଣ ଅଛି। ଏବଂ ଆମର ଜୈବ ବିବିଧତା ବହୁତ କମ୍ ଲୋକଙ୍କ ପାଖରେ ଅଛି, ଯେଉଁଥିପାଇଁ କି ଆମକୁ ଅନେକ ସମୟରେ ଖୋଜା ପଡ଼େ। ଗହିରମଥାର କଇଁଛ କଥା କୁହନ୍ତୁ ବା ଶିମିଳିପାଳର ଜୈବ ବିବିଧତା କଥା କୁହନ୍ତୁ, ତ ଅନେକ ଜିନିଷ ଅଛି ଯେଉଁ ବାବଦରେ ଆମେ ରିପୋର୍ଟିଂ କରୁ, ସେଗୁଡ଼ାକ ଆମ ଆନ୍ତର୍ଜାତିକ ସ୍ତରରେ ତା'ର ଡିମାଣ୍ଡ ଅଛି। ଏବଂ ସେଇଥିପାଇଁ ଓଡ଼ିଆ ସାମ୍ବାଦିକ ଅନେକ ସମୟରେ ଖୋଜା ପଡ଼ନ୍ତି, ଯେତେବେଳେ ଇଣ୍ଟରନ୍ୟାସନାଲ ଏଜେନ୍ସି ମାନେ ଖୋଜନ୍ତି ଗୋଟେ ଗ୍ରାଉଣ୍ଡ ରିପୋର୍ଟ କାହାକୁ କରିବା ପାଇଁ, ସେତେବେଳେ ଓଡ଼ିଆ ସାମ୍ବାଦିକଙ୍କୁ ହିଁ ଖୋଜନ୍ତି। ଆଚ୍ଛା ସନ୍ଦୀପ ବାବୁ, ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ? ମୁଁ ଗୋଟେ ସନ୍ଦେଶ ତ କହିସାରିଛି ଯେ ସାମ୍ବାଦିକତା ବୃତ୍ତି ବାବଦରେ ଭଲ କରି ଜାଣିକିରି ବୁଝିକିରି କ'ଣ ସବୁ ସମସ୍ୟା, କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ, ତାକୁ ଜାଣିକିରି ଆସନ୍ତୁ, ନ ଜାଣିକିରି ସେ ବାବଦରେ ଅନ୍ଧାରରେ ଥାଇକିରି ଆସନ୍ତୁନି, ଏବଂ ପରବର୍ତ୍ତୀ ସମୟରେ ମୋହଭଙ୍ଗ ଯେମିତି ନ ହଟୁ। ଆଉ ଦ୍ୱିତୀୟ କଥା ହେଉଛି ଯେ ମୋର ବ୍ୟକ୍ତିଗତ ଅନୁଭୂତିରେ କହୁଛୁ, ଆପଣଙ୍କୁ ହୁଏତ ଲାଗିପାରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ଯେ ଏଠି ନିଜର ନୀତି, ନିଜର ପ୍ରିନ୍ସିପଲକୁ ଧରିକିରି ଚାଲିବା ସମ୍ଭବ ନୁହେଁ। ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଯଦି ଆପଣ କଷ୍ଟ ସହ୍ୟ କରିବା ପାଇଁ ପ୍ରସ୍ତୁତ, ତାହେଲେ ନିଜ ନୀତି ପ୍ରତି ପ୍ରତିବଦ୍ଧତା ଥାଇକିରି ରଖିକିରି ଆପଣ କାମ କରିପାରିବେ। ହୁଏତ ହଇରାଣରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ଚାପରେ ପଡ଼ିବେ, କିନ୍ତୁ କୌଣସି ଶକ୍ତି ଆପଣଙ୍କୁ ସେ ଆପଣଙ୍କ ପଥରୁ ଲକ୍ଷ୍ୟଭ୍ରଷ୍ଟ କରିପାରିବ ନାହିଁ। ଏ ଯେଉଁ ଆମର ବର୍ତ୍ତମାନ ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି, ଏପଟେ ପୁରୀର ଶ୍ରୀମନ୍ଦିର ପ୍ରକଳ୍ପ ବି ସେଟିଂ କରାହେଇଛି ଜଷ୍ଟ 5 ଡେଜ୍ ବିଫୋର୍, ଆପଣ କ'ଣ ଭାବୁଛନ୍ତି ଏଇଟା ଯେଉଁ ଧର୍ମ ଆସ୍ଥା କଥା ଲୋକଙ୍କର କୁହାଯାଉଛି, ଧର୍ମ ଆସ୍ଥା ଏହାର କୌଣସି ସମ୍ପର୍କ ନାହିଁ? ଏ ଦୁଇ ଯେଉଁ ଦୁଇ ସରକାର, କେନ୍ଦ୍ର ସରକାର ଏବଂ ଏଠି ରାଜ୍ୟ ସରକାର ଯାହା କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ, ଏବଂ ଭୋଟକୁ ଆଖି ଆଗରେ ରଖିକି, ନିର୍ବାଚନକୁ ଆଖି ଆଗରେ ରଖିକିରି ଏ କାର୍ଯ୍ୟକ୍ରମ କରାହେଉଛି। ଲୋକଙ୍କର ଯେଉଁ ଧର୍ମୀୟ ଭାବନା, ଧର୍ମୀୟ ବିଶ୍ୱାସକୁ ଭଙ୍ଗେଇକିରି ସେ ନିର୍ବାଚନ ଜିତିବା ପାଇଁ ଏସବୁ ଯୋଜନା, ମୁଁ ଏଥିରେ ଧର୍ମର କୌଣସି ସମ୍ପର୍କ ହିଁ ନାହିଁ। କାହିଁକି ମୁଁ କହୁଛି, ମୋ ଜାଣିବାରେ ପୁରୀ ମନ୍ଦିରକୁ ସବୁଠୁ ବଡ଼ ଇଭେଣ୍ଟ ହେଲା ନବକଳେବର। ନବକଳେବର ବେଳେ କେତେ ଜଣଙ୍କୁ ଏମିତି ଆମନ୍ତ୍ରଣ କରାହେଉଥିଲା, ଗୁଆ ଅକ୍ଷତ ଦେଇକିରି ଡକା ହେଉଥିଲା, ଇଏ କ'ଣ ପରିକ୍ରମା ପ୍ରକଳ୍ପ ତାଠୁ ବଡ଼ ହେଇଗଲା? କାହିଁକି ଏମିତି ହେଉଛି? ବିକଜ୍ ନିର୍ବାଚନ ଆସୁଛି, ଟାଇମିଂ ବି ସେମିତି। ୟେସ୍, ଆଜି ଆମ ସହିତ ଥିଲେ ସନ୍ଦୀପ ବାବୁ, ଯିଏକି ସ୍ପଷ୍ଟ ଭାବେ ନିର୍ବାକ ଭାବେ ତାଙ୍କର ମତ ରଖିଲେ, ଚାହେ ଯେକୌଣସି ସବଜେକ୍ଟ ହେଉ। ତେଣୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ, ଧନ୍ୟବାଦ। ଆଉ ଆଗାମୀ ଦିନରେ ତାଙ୍କ ସହିତ ପୁଣି ଆଉ ଥରେ ବସିବା, ଆଉ ସନ୍ଦୀପ ବାବୁଙ୍କ ଭଳି ଅନ୍ୟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆମେ ଡାକିବା ଏବଂ ଆପଣଙ୍କ ସାଙ୍ଗେ ପରିଚିତ କରାଇବା, ତାଙ୍କ ବିଷୟରେ କଥା ହେବା, ତାଙ୍କ ଯାତ୍ରା ବିଷୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।